ଗତ 20 ବର୍ଷ ଧରି ଏ ଉପକୂଳ ଓଡ଼ିଶାର ମହାନଦୀ ପଠା, ପାଇକା ପଠାରେ ଆୟୋଜିତ ହେଉଥିବା ଅଙ୍କୁରାୟନର ଆଜି ହେଉଛି ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ଏଇ ଉପକୂଳ ଓଡ଼ିଶାର 7-8ଟି ଜିଲ୍ଲାରୁ 60ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଆସି ଭାଗ ନେଉଛନ୍ତି। ଏଇ ପାଇକା ପଠାର ଏଇ ପ୍ରାକୃତିକ ପରିବେଶରେ ପିଲାମାନଙ୍କୁ ଟିକେ ସହଜ ହେବା ପାଇଁ, ପିଲାମାନେ ଟିକେ ମୁକ୍ତ ହେବା ପାଇଁ, ଗୋଟେ ପ୍ରତିଯୋଗୀ ମନୋଭାବ ସାଧାରଣ ସ୍ତରରେ ଯେମିତି ଥାଏ, ସେମିତି ନ ରଖି ତାଙ୍କ ମନ ଭିତରକୁ ଟିକେ ଖୋଲା କରିଦେବା ପରିବେଶ ଏଠି ତିଆରି କରିବାର ଚେଷ୍ଟା କରାଯାଇଛି। ଆଜି ସେଇ ପ୍ରଥମ ଦିବସରେ ବିଭିନ୍ନ ସ୍କୁଲରୁ ଆସିଥିବା, ସରକାରୀ ବେସରକାରୀ ସ୍କୁଲ ପିଲା ଆସିଥିବା ଭାଇ ଭଉଣୀମାନେ ଏଠି ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କେତେ ସୁନ୍ଦର ସୁନ୍ଦର ମୁରୁଜ ସେମାନେ ପକାଉଛନ୍ତି। ତାଙ୍କ ମୁରୁଜକୁ ଦେଖି ସାରିଲା ପରେ ସମସ୍ତଙ୍କୁ ଲାଗେ ଯେ ଏଇ ପିଲାମାନଙ୍କ ଭିତରେ ପ୍ରତିଭା କେମିତି ଲୁଚିକି ଅଛି, ଯାହାକୁ ଟିକେ କେବଳ ଅଙ୍କୁରିତ କରିବାର ଚେଷ୍ଟା କରାଗଲେ ସେମାନେ ତାଙ୍କର ପ୍ରତିଭାକୁ ଆହୁରି ଏକ ବଡ଼ ସ୍ତରରେ, ଏକ ବ୍ୟାପକ ସ୍ତରରେ ପ୍ରଦର୍ଶିତ କରିପାରିବେ, ତା ସହ ନିଜେ ଆନନ୍ଦିତ ହେବେ। ଏଠି ଭାଗ ନେଇ ପୁରସ୍କାର ପାଇବା ଠାରୁ ଭାଗ ନେଇ ଆନନ୍ଦିତ ହେଉଥିବା ପିଲାଙ୍କ ସଂଖ୍ୟା ଅଧିକ। ତେଣୁ ଆପଣମାନେ କେବେ ସମୟ ବାହାର କରି ଏମିତି ପରିବେଶରେ ଏମିତି ପିଲାଙ୍କ ସହିତ ଟିକେ ସହଜ ହେବା ପାଇଁ, ଟିକେ ମୁକ୍ତ ହେବା ପାଇଁ, ଟିକେ ଆନନ୍ଦିତ ହେବା ପାଇଁ ଆସନ୍ତୁ। ପିଲାଙ୍କ ଆନନ୍ଦରେ ନିଜେ ଭାଗିଦାରୀ ହୁଅନ୍ତୁ, ଏଇଆ ଚାହେଁ ସାମାଜିକ ସଂଗଠନ ବନ୍ଧୁ।